ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ରହସ୍ୟଭରା କାହାଣୀ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଏହି ଦୁନିଆଟା ହେଉଛି ରହସ୍ୟର ଗନ୍ତାଘର। ଆମ ଦେଶରେ ଏମିତି ବି ଏକ ମନ୍ଦିର ନାହିଁ, ଯାହାର ରହସ୍ୟକୁ ନେଇକି ବୈଜ୍ଞାନିକ କିମ୍ବା ଆମ ଭଳି ସାଧାରଣ ମଣିଷର ଚର୍ଚ୍ଚାର ବିଷୟ ହେଇନଥିବ। ଆମ ହିନ୍ଦୁ ଧର୍ମରେ ଚାରି ଧାମର ଯାତ୍ରାକୁ ବଡ଼ ମହତ୍ତ୍ୱ ମନାଯାଏ, ଯାହାକି ନର୍ଥରେ ବଦ୍ରିନାଥ, ୱେଷ୍ଟରେ ଦ୍ୱାରିକା, ସାଉଥରେ ରାମେଶ୍ୱରମ ଏବଂ ଇଷ୍ଟରେ ପୁରୀ ଜଗନ୍ନାଥ ମନ୍ଦିର ଅବସ୍ଥିତ। ସେଇ ଚାରି ଧାମ ମଧ୍ୟରେ ପୁରୀ ଜଗନ୍ନାଥ ମନ୍ଦିର, ଯେ କି ଓଡ଼ିଶାର ପୁରୀ ଜିଲ୍ଲାର ସମୁଦ୍ର କୂଳରେ ଅବସ୍ଥିତ। ଆମେ ଆଜି ସେଇ ପୁରୀ ଜଗନ୍ନାଥ ମନ୍ଦିରର ରହସ୍ୟ ବିଷୟରେ ଆପଣଙ୍କ ଠାରେ ପ୍ରକାଶ କରିବାକୁ ଯାଉଛେ। ଏହି ମନ୍ଦିରଟି ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ। ଏହି ମନ୍ଦିରଟିର ଇତିହାସ ହିସାବରେ କହିବାକୁ ଗଲେ, ପ୍ରାୟ 1112 ମସିହାର ତତ୍କାଳୀନ ରାଜା ଚୁଡ଼ଗଙ୍ଗ ଦେବ ନିର୍ମାଣ ଆରମ୍ଭ କରିଥିଲେ ଏବଂ ତା'ର ପ୍ରାୟ 24 ବର୍ଷ ପରେ ପାଖାପାଖି 1134ରୁ 1135 ମସିହା ବେଳକୁ ସମ୍ପୂର୍ଣ୍ଣ ହୋଇଥିଲା। ପୁରୀର ଅନ୍ୟ ନାମ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ, ନୀଳଗିରି ଏବଂ ଜଗନ୍ନାଥ କ୍ଷେତ୍ର କୁହାଯାଏ। ଏଠାରେ ଜଗନ୍ନାଥ ମହାପ୍ରଭୁ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ମାଙ୍କର କାଠର ମୂର୍ତ୍ତିକୁ ପୂଜା କରାଯାଏ। ଏଠାକାର ବଡ଼ ବିଶେଷତ୍ୱ ହେଲା, ଦୁନିଆରେ ଯେତେ ବି ମନ୍ଦିର ଅଛି, ପ୍ରାୟ ସବୁ ଜାଗାରେ ମୂର୍ତ୍ତି ଅନ୍ୟ କୌଣସି ବସ୍ତୁ, ପଦାର୍ଥ କିମ୍ବା ପଥରରେ ତିଆରି ହୋଇଥାଏ। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ତିନୋଟି ମୂର୍ତ୍ତି ଆମେ ପୂଜା କରୁ, ସେ ତିନୋଟି ମୂର୍ତ୍ତି ଦାରୁ କିମ୍ବା କାଠରେ ତିଆରି ହୋଇଥାଏ। ଏ ହେଉଛି ବଡ଼ ରହସ୍ୟର କଥା ଏବଂ ଏ ହେଉଛି ଏକ ନିଆରା କଥା। ଏବଂ ପୁରୀ ଜଗନ୍ନାଥ ମନ୍ଦିର ଏମିତି ଏକ ନିଆରା ମନ୍ଦିର, ଯେଉଁଥିରେ କି 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ତା ମଧ୍ୟରେ ପ୍ରତିବର୍ଷ ଜୁନ୍ ଜୁଲାଇରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ଆମେ ଟିଭିରେ ମଧ୍ୟ ଦେଖିଥାଉ ଏବଂ ଦେଶ ବିଦେଶରେ ବହୁତ ଭକ୍ତ ଏହି ରଥଯାତ୍ରାର କୁ ଉପଭୋଗ କରିବା ପାଇଁ ବଡ଼ଦାଣ୍ଡକୁ ଛୁଟି ଆସିଥାନ୍ତି। ଏ ଯେଉଁ ଜୁନ୍ ଜୁଲାଇରେ ରଥଯାତ୍ରା ଅନୁଷ୍ଠିତ ହୁଏ, ଏଥିରେ ତିନୋଟି ରଥ ବନାଯାଏ, ଯେଉଁଥିରେ କି ତିନି ଠାକୁରକୁ ବସାଯାଏ ଏବଂ ତାହାକୁ ଭକ୍ତମାନେ ଟାଣି ଟାଣି ନେଇକି ଯାଆନ୍ତି ମାଉସୀ ମନ୍ଦିରକୁ, ଯେଉଁଥିରେ ସେଠାରେ 9 ଦିନ ରହିଲା ପରେ ପୁଣି ବଡ଼ ଦେଉଳକୁ ମହାପ୍ରଭୁ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଫେରି ଆସନ୍ତି ବା ବାହୁଡ଼ି ଆସନ୍ତି। ସବୁଠୁ ବଡ଼ କଥା, ସେ ରଥ ଗୁଡ଼ିକ ମଧ୍ୟ କାଠରେ ତିଆରି ହୋଇଥାଏ ଏବଂ ମୂର୍ତ୍ତି ମଧ୍ୟ କାଠରେ ତିଆରି। ଏକ ନିଆରା କଥା, ଏକ ଭାବର କଥା। ଏବଂ ଏ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ସେଇ ରଥଯାତ୍ରାରେ ସେଠାକାର ରାଜା ନିଜେ ଝାଡ଼ୁ ପହଁରା କରିଥାନ୍ତି। ଏକ ସୁନାର ଝାଡ଼ୁରେ ସେ ରଥ ଗୁଡ଼ିକୁ ଝାଡ଼ୁ କରିଥାନ୍ତି। ତାପରେ ସେଇ ରଥରେ ମୂର୍ତ୍ତିକୁ ଉପସ୍ଥାପନ କରାଯାଏ। ଏବଂ ଏ ଯେଉଁ ରଥଯାତ୍ରାରେ ଯଦି ରଥର ଦଉଡ଼ିକୁ ଆମେ ଟାଣିବା, ତାହେଲେ ଆମର ବହୁତ ପାପ କ୍ଷୟ ହେଇଯାଏ ବୋଲି ଲୋକଙ୍କର ମାନିବା କଥା। ଏହି 13 ପର୍ବ ମଧ୍ୟରେ ଇଏ ହେଉଛି ଏକ ବହୁତ ବଡ଼ ପର୍ବ, ଯାହାକୁ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକି ବହୁତ କିଛି ରହସ୍ୟ ଅଛି। ଏଥିରେ କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେହତ୍ୟାଗ କରିଥିଲେ, ସେତେବେଳେ ତାଙ୍କର ଦେହକୁ ଯେତେବେଳେ ଅନ୍ତିମ ସତ୍କାର କରାଗଲା, ସେଥିରେ ତାଙ୍କର ଶରୀର ପଞ୍ଚଭୂତରେ ଲୀନ ହୋଇଗଲା ସତ, କିନ୍ତୁ ତାଙ୍କର ହୃଦୟଟି ବଞ୍ଚିଥିଲା। ଏକ ବଞ୍ଚିଥିବା ମଣିଷ ଭଳିଆ ତାଙ୍କର ହୃଦୟଟି ସ୍ପନ୍ଦନ କରୁଥାଏ ଏବଂ ସେଇ ସ୍ପନ୍ଦନ ହେଉଥିବା ହୃଦୟଟିକୁ ଏକ କାଠ ଭିତରେ ପୂରେଇ ସମୁଦ୍ରକୁ ପକାଇ ଦିଆଯାଇଥିଲା ଏବଂ ତାହା ପରେ ଭାସି ଭାସି ଆସି ସେଇ ପୁରୀ ଜିଲ୍ଲାର ସମୁଦ୍ର କୂଳରେ ଲାଗିଥିଲା ଏବଂ ତାଙ୍କୁ ନେଇ ସେତେବେଳକାର ତତ୍କାଳୀନ ରାଜା ତାହାକୁ ମୂର୍ତ୍ତି ବନାଇଥିଲେ। ତାର ମଧ୍ୟ ଅନେକ କିଛି କାହାଣୀ ରହିଛି, ଯାହାକି ଆମେ ପରେ ଆଲୋଚନା କରିବା। ତ ସେଇ ଯେଉଁ ଶ୍ରୀକୃଷ୍ଣଙ୍କର ହୃଦୟ ଅଛି, ହୃଦୟରେ ଯେଉଁ ବଞ୍ଚିଥିଲା, ଲୋକମାନଙ୍କ ମାନିବା କଥା କି ସେ ହୃଦୟ ଏବେ ବି ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟରେ ରଖାଯାଇଛି। ଏହା ବହୁତ ଆଶ୍ଚର୍ଯ୍ୟର କଥା। ସମସ୍ତେ ଏହାକୁ ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ଆମେ ବି ପ୍ରଶ୍ନ ପଚାରିଲୁ, କେମିତି କ'ଣ ଏଇଟା ସମ୍ଭବ କି ନାହିଁ? କିନ୍ତୁ ଏହାର ଉତ୍ତରରେ ଯାହା ଆସିଲା କି ଶ୍ରୀକୃଷ୍ଣଙ୍କୁ କଳିଯୁଗର ଭଗବାନ ମାନାଯାଏ ଏବଂ ପ୍ରତି 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷରେ ସେଇ ଜଗନ୍ନାଥ ମନ୍ଦିରରେ ତିନି ମୂର୍ତ୍ତିର ଯେଉଁ ଶରୀରକୁ ତାକୁ ବଦଳାଯାଏ, ଯାହାକୁ କୁହାଯାଏ ନବକଳେବର କରାଗଲା। ସେଇ ନବକଳେବର ହେବା ସମୟରେ ପୁରୀ ସହରଟାକୁ ବ୍ଲାକ୍ ଆଉଟ୍ କରିଦିଆଯାଏ, ମାନେ ମନ୍ଦିରର ବାହାରେ ଭିତରେ ପୁରା ଇଲେକ୍ଟ୍ରିକ୍ କାଟି ଦିଆଯାଏ ଏବଂ ମନ୍ଦିରର ସୁରକ୍ଷା ସିଆର୍ପିଏଫ୍, ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ହାତରେ ଦିଆଯାଏ, ଯାହାକି ବାହାରେ ସିଆର୍ପିଏଫ୍ ଜଗିଥାନ୍ତି ଏବଂ ମନ୍ଦିରର ଭିତରକୁ କିମ୍ବା ମନ୍ଦିରର ବାହାରକୁ ଯିବା ଆସିବା ବନ୍ଦ କରିଦିଆଯାଏ। ମନ୍ଦିର ଭିତରେ ଅନ୍ଧକାର ହେଲା ପରେ ବି ଏଇ ଯେଉଁ ମୂର୍ତ୍ତି ଚେଞ୍ଜ କରାଯାଏ, ସେଥିରେ ଯେଉଁ ସେବାୟତ ନିୟୋଜିତ ଥାଆନ୍ତି, ସେଇ ସେବାୟତଙ୍କ ଆଖିରେ ଏକ ପଟି ବାନ୍ଧାଯାଏ ଏବଂ ହାତରେ ଗ୍ଲୋଭ୍ସ ଲଗାଯାଏ। ମାନେ ବାହାରେ ସିଆର୍ପିଏଫ୍, ଆଖିରେ ପଟି, ହାତରେ ଗ୍ଲୋଭ୍ସ, ପୁରା ଅନ୍ଧକାର ହେଇଥାଏ, ତ ତାହାରି ମଧ୍ୟରେ ଏଇ ମୂର୍ତ୍ତି ବଦଳିବା ସେବାଟି ଆରମ୍ଭ କରାଯାଏ। କହିବା କଥା କି ମୂର୍ତ୍ତି ତ ବଦଳାଯାଏ, କିନ୍ତୁ ଏକ ବ୍ରହ୍ମ ପଦାର୍ଥ ନାମକ ଏକ ଜିନିଷଟେ, ଯାହାକି ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟରୁ ବାହାର କରି ନୂଆ ମୂର୍ତ୍ତି ମଧ୍ୟରେ ରଖାଯାଏ, ସେ ଯେଉଁ ବ୍ରହ୍ମ ପଦାର୍ଥଟିକୁ କେହି ଦେଖିନାହାନ୍ତି କି କେହି ଅନୁଭବ କରିନାହାନ୍ତି, ଯେହେତୁ ସେଠାକାର ସେବାୟତମାନେ ହାତରେ ଗ୍ଲୋଭ୍ସ ଲଗେଇଥାନ୍ତି, ସେଠାରେ ଅନ୍ଧାର ହେଇଥାଏ, ଆଖିରେ ପଟି ବାନ୍ଧିଥାନ୍ତି। କିନ୍ତୁ ଯେତେବେଳେ ସେଇ ସେବାୟତମାନଙ୍କୁ ପଚରାଯାଏ କି ସେ ବ୍ରହ୍ମ ପଦାର୍ଥ କ'ଣ, କେମିତି ଦେଖିବାକୁ, ସେମାନେ ତ କୁହନ୍ତି ଆମେ ତ ଦେଖିନୁ କି ଆମେ ଜାଣିନୁ, ସେତେଟା ବି ଅନୁଭବ କରିନୁ, ଯେହେତୁ ହାତରେ ଗ୍ଲୋଭ୍ସ ଥାଏ। ତଥାପି ଯାହା ବି ଅନୁଭବ କରିଛନ୍ତି, ସେମାନେ ସେୟାର କରନ୍ତି କି ସେଇ ବ୍ରହ୍ମ ପଦାର୍ଥଟି ଯେମିତି ହୃଦୟ ଭଳିଆ ସ୍ପନ୍ଦନ କରେ, ଯେମିତି ହଲଲ, ମାନେ ହଲଚଲ ଲାଗେ ତାଙ୍କ ହାତକୁ। ତ ସମସ୍ତଙ୍କ ମାନିବା କଥା, ସେଇ ଯେଉଁ ବ୍ରହ୍ମ ପଦାର୍ଥଟି ଶ୍ରୀକୃଷ୍ଣଙ୍କର ହୃଦୟ ବୋଲି ମାନାଯାଏ। ଏଇଭଳି ଭାବରେ ଏକ ଭାବ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି ଯେ କି ଶ୍ରୀକୃଷ୍ଣଙ୍କର ହୃଦୟ ଏବେ ବି ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟରେ ଅବସ୍ଥିତ ଅଛି। ଯାହା ବି ହେଉ, ଆମ ଦେଶରେ ଯେତେ ବି ମନ୍ଦିର ଅଛି, ପ୍ରାୟ ସବୁ ମନ୍ଦିରରେ ଆମକୁ ଦେଖିବାକୁ ମିଳେ କି କିଛି ପକ୍ଷୀ ମନ୍ଦିର ଉପରେ ଉଡ଼ୁଥାନ୍ତି କିମ୍ବା ବସିଥାନ୍ତି, ତାଙ୍କର ବସା ବି ମଧ୍ୟ ବନେଇଥାନ୍ତି। କିନ୍ତୁ ପୁରୀ ଶ୍ରୀମନ୍ଦିରରେ କେବେ ବି କୌଣସି ପକ୍ଷୀ ବସିବାର କିମ୍ବା ଉଡ଼ିବାର ଏତେ ପର୍ଯ୍ୟନ୍ତ ନଜରରେ ଆସିନାହିଁ କି କେହି ମଧ୍ୟ ଦେଖିନାହାନ୍ତି, ଯାହାକୁ କି ନଜର ରଖି ସେଠାକାର ପ୍ରଶାସନ ମଧ୍ୟ ଏରୋପ୍ଲେନ୍ ଉଡ଼ିକି ଯିବାର କଟକଣା ରଖିଛନ୍ତି କି ସେ ମନ୍ଦିର ଉପରେ କେବେ ବି ଏରୋପ୍ଲେନ୍ ଉଡ଼ିପାରିବ ନାହିଁ। ଏବେ ଏକ ରହସ୍ୟର କଥା କି ମନ୍ଦିର ଯେ କି ତୀର୍ଥସ୍ଥାନ, ଯେଉଁଥିରେ କି କୌଣସି ପକ୍ଷୀ ଉଡ଼ିନଥାନ୍ତି କିମ୍ବା ବସିନଥାନ୍ତି। ଆମେ ଯେକୌଣସି ବସ୍ତୁ ଏକ ଆଲୁଅ ଆଗରେ ରଖିବା ତ ତା'ର ପ୍ରତିବିମ୍ବ ଆମକୁ ଦେଖିବାକୁ ମିଳେ, ତା'ର ଛାଇ ଆମକୁ ଦେଖିବାକୁ ମିଳେ। କିନ୍ତୁ ଶ୍ରୀମନ୍ଦିର 4 ଲକ୍ଷ ବର୍ଗ ଫୁଟ ଏରିଆ ମଧ୍ୟରେ 214 ଫୁଟ ଉଚ୍ଚତାରେ ଅବସ୍ଥିତ। 214 ଫୁଟ ଉଚ୍ଚତା ମତଲବ କେତେ ହାଇଟ୍ରେ ମନ୍ଦିର ସିଏ। ତଥାପି ଦିନବେଳେ କି ସୂର୍ଯ୍ୟ ଆଲୋକ କିମ୍ବା ଯେକୌଣସି ଆଲୋକରେ ତା'ର ପ୍ରତିବିମ୍ବ ଦେଖିବାକୁ ମିଳେ ନାହିଁ, ତା'ର ଛାଇ କାହାରିକୁ ଏତେ ପର୍ଯ୍ୟନ୍ତ ଦେଖିବାକୁ ମିଳେ ନାହିଁ, ଯାହାକି ଏଭଳିଆ ରହସ୍ୟ ଆଜି ବି ବୈଜ୍ଞାନିକ କିମ୍ବା ଆମ ଭଳି ସାଧାରଣ ଲୋକଙ୍କୁ ଚକିତ କରି ରଖିଛି। ଶ୍ରୀମନ୍ଦିରର ଅନ୍ୟ ଏକ ବିଶେଷତ୍ୱ ହେଲା, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମନ୍ଦିରର ଶୀର୍ଷରେ ଥିବା ପତାକା ବା ନେତ ବଦଳାଯାଏ। ଲୋକଙ୍କ ମାନିବା କଥା, ଯଦି ସେଇ ନେତକୁ ଗୋଟିଏ ଦିନ ବି ବଦଳା ନଯିବ, ତାହେଲେ ଆଗାମୀ 18 ବର୍ଷ ପର୍ଯ୍ୟନ୍ତ ବଦଳା ଯିବ ନାହିଁ। ଏ ସେଠାକାର ନିୟମ, ମନ୍ଦିରର ନିୟମ ଯେ କି ପ୍ରତ୍ୟେକ ଦିନ ବର୍ଷା, ଝଡ଼, ବାତ୍ୟା ଯାହା ବି ହେଇଯାଉ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନ୍ଦିରର ଶୀର୍ଷରେ ଥିବା ପତାକା ବା ନେତକୁ ବଦଳାଇବାକୁ ପଡ଼ିବ ଏବଂ ସେଇ ନେତଟି ପବନର ବିପରୀତ ଦିଗରେ ଉଡ଼ିବାଟା ଆଜି ବି ଲୋକମାନଙ୍କୁ ଚକିତ କରି ରଖିଛି। ଯେଉଁ ଦିଗର ପବନ ହୁଏ, ସାଧାରଣତଃ ସେଇ ଦିଗରେ ହିଁ ଜିନିଷଟି ଉଡ଼ିଥାଏ, କିନ୍ତୁ ପୁରୀର ଜଗନ୍ନାଥ ମନ୍ଦିରରେ ଯେଉଁ ନେତଟି ଅଛି, ସିଏ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହା ବି ଏକ ରହସ୍ୟର କଥା। ଲୋକଙ୍କର ମାନିବା କଥା କି ଶ୍ରୀମନ୍ଦିର ଯାଇକି ଯଦି ମହାପ୍ରସାଦ ନ ଖାଇଛେ, ତାହେଲେ ଆତ୍ମତୃପ୍ତି ମିଳେ ନାହିଁ। ଏହି ମହାପ୍ରସାଦ ବନେଇବାର ରୋଷେଇ ଘରର ରହସ୍ୟ ହେଉଛି କି ଏ ରୋଷେଇ ଘରର ଦୁନିଆରେ ସବୁଠୁ ବଡ଼ ରୋଷେଇ ଘର। ପୁରୀରେ ଯେଉଁ ମହାପ୍ରସାଦ ବନାଯାଏ ବା ଯେଉଁ ରୋଷେଇ ଘରଟି ଅଛି, ଦୁନିଆରେ ସବୁଠୁ ବଡ଼ ରୋଷେଇ ଘର ବୋଲି ମନାଯାଏ ଏବଂ ଯେଉଁଥିରେ କି 500 ଜଣ ରୋଷେଇଆ ଏବଂ 300 ଜଣ ସହଯୋଗୀ ନିଯୁକ୍ତ ହୋଇଥାନ୍ତି। ଏବଂ ସେଇ ରୋଷେଇ ଘରେ ଯେଉଁ ମହାପ୍ରସାଦ ତିଆରି କରାଯାଏ ଭଗବାନଙ୍କ ପାଇଁ, ଭକ୍ତଙ୍କ ପାଇଁ, ସେ କାଠର ଚୁଲାରେ ବନାଯାଏ ଏବଂ ସେ କାଠର ଚୁଲାରେ ସାତଟି ମାଟି ପାତ୍ରକୁ ଉପର ଉପର କରି ରଖାଯାଏ ଏବଂ ତା ମଧ୍ୟରେ ପ୍ରସାଦ, ମହାପ୍ରସାଦ ତିଆରି କରାଯାଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା କି ସେ ଯେଉଁ ସାତଟି ମାଟି ପାତ୍ର ରଖାଯାଏ, ସେଇ ମାଟି ପାତ୍ରର ସବୁଠୁ ଉପର ପାତ୍ରଟିର ପ୍ରଥମେ ମହାପ୍ରସାଦ ପ୍ରସ୍ତୁତ ହୋଇଯାଏ। ଏ ବହୁତ ବଡ଼ ରହସ୍ୟର କଥା। ଏବଂ ପୁରୀରେ ମହାପ୍ରସାଦ କେବେ କମ୍ ହୁଏ ନାହିଁ କି ଅଧିକ ମଧ୍ୟ ହୁଏ ନାହିଁ। ଦିନରେ ଯେତେ ବି ଲକ୍ଷ ଲକ୍ଷ ଭକ୍ତ ଆସନ୍ତୁ ନା କାହିଁକି, କେବେ ମହାପ୍ରସାଦ କମ୍ ହେଇନାହିଁ କି ଅଧିକ ବି ହେଇନାହିଁ। ଯେତେବେଳେ ଶ୍ରୀମନ୍ଦିରର ଦ୍ୱାର ବନ୍ଦ ହେବାର ସମୟ ଆସିଯାଏ, ସେତେବେଳକୁ ଧୀରେ ଧୀରେ ମହାପ୍ରସାଦ ମଧ୍ୟ କମି କମି ଆସିଯାଏ, ଶେଷରେ ସରିଯାଏ ମଧ୍ୟ। ଏ ବି ଏକ ରହସ୍ୟର କଥା କି ଦୁନିଆରେ ସବୁଠୁ ବଡ଼ ରୋଷେଇ ଘର ହେଉଛି ପୁରୀ ଶ୍ରୀମନ୍ଦିରର ଏବଂ ସେଠାରେ କେବେ ମହାପ୍ରସାଦର ଅଭାବ ହୁଏ ନାହିଁ କି ଅଧିକ ମଧ୍ୟ ହୁଏ ନାହିଁ। ମୁଁ ଆଗରୁ ମଧ୍ୟ କହିଛି ଏବଂ ଆମେମାନେ ମଧ୍ୟ ଜାଣିଛେ କି ପୁରୀ ଶ୍ରୀମନ୍ଦିର ସମୁଦ୍ର କୂଳରେ ବା ସମୁଦ୍ର ପାଖରେ ଅବସ୍ଥିତ। ସମୁଦ୍ରର ଗର୍ଜନ ବା ସମୁଦ୍ରର ଏକ ଶବ୍ଦ ସମସ୍ତଙ୍କୁ ଶୁଭାଯାଏ, ସମୁଦ୍ରର ଆଖପାଖରେ ଶୁଣିବାକୁ ମିଳେ। ପୁରୀରେ ଶ୍ରୀମନ୍ଦିରର ସିଂହଦ୍ୱାରରେ ମଧ୍ୟ ଶୁଣିବାକୁ ମିଳିଥାଏ ସମୁଦ୍ରର ଗର୍ଜନ, କିନ୍ତୁ ସିଂହଦ୍ୱାରର ଯେତେବେଳେ ଅତିକ୍ରମ କରି ମନ୍ଦିର ଭିତରକୁ ପ୍ରବେଶ କରିଯାଏ ଆମେ ସମସ୍ତେ, ସେତେବେଳେ ଆଉ ସମୁଦ୍ରର ଗର୍ଜନ ଶୁଣାଯାଏ ନାହିଁ। ଏ ବି ଏକ ରହସ୍ୟର କଥା କି ସିଂହଦ୍ୱାର ବାହାରେ ଶବ୍ଦଟି ଶୁଭୁଛି, ସମୁଦ୍ରର ଶବ୍ଦ, କିନ୍ତୁ ସିଂହଦ୍ୱାର ଅତିକ୍ରମ କରି ମନ୍ଦିର ଭିତରକୁ ପଶିଗଲେ ସେ ଶବ୍ଦ କୁଆଡ଼େ ଉଭାନ ହେଇଯାଉଛି ଯେ କି ଆମ କାନରେ ଆଉ ପଡ଼ୁନାହିଁ। ଏବଂ ସେଇ ଶ୍ରୀମନ୍ଦିରର ପାଖରେ ସ୍ୱର୍ଗଦ୍ୱାର ମଧ୍ୟ ଅବସ୍ଥିତ ଅଛି, ଯେଉଁଥିରେ କି ପ୍ରତ୍ୟେକ ଦିନ ଅନେକ ଶବର ସତ୍କାର କରାଯାଏ ଏବଂ ତା'ର ମଧ୍ୟ ଏକ ଦୁର୍ଗନ୍ଧ ଆସିଥାଏ, ଯେଉଁ ଦୁର୍ଗନ୍ଧଟି ସିଂହଦ୍ୱାରରେ ନାକରେ ସ୍ପର୍ଶ ହୋଇଥାଏ, କିନ୍ତୁ ଯେତେବେଳେ ସିଂହଦ୍ୱାରକୁ ପାର ହୋଇ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଯାଉ, ସେଇ ଗନ୍ଧଟି ଆମ ନାକରେ ଆଉ ଆସିନଥାଏ। ଏ ବି ଏକ ରହସ୍ୟର କଥା ଯେ କି ସିଂହଦ୍ୱାରରେ ବାହାରେ ସମୁଦ୍ରର ଗର୍ଜନ କିମ୍ବା ସେ ଯେଉଁ ଶବ ଗୁଡ଼ିକର, ଶବ ଯେଉଁ ଦାହ କରାଯାଏ, ତା'ର ଗନ୍ଧ ଆସିଥାଏ, କିନ୍ତୁ ସିଂହଦ୍ୱାରକୁ କ୍ରସ୍ କରି ମନ୍ଦିର ଭିତରକୁ ଯେତେବେଳେ ଆମେ ପ୍ରବେଶ କରୁ, ସେଇ ଶବ୍ଦ କିମ୍ବା ଗନ୍ଧ ଆମର ସଂସ୍ପର୍ଶରେ ଆଉ ଆସିନଥାଏ। ଏ ବି ଏକ ରହସ୍ୟ। ଏଇଭଳି ଶ୍ରୀମନ୍ଦିରର ରହସ୍ୟ ଆଜି ବି ଦୁନିଆରେ ଚକିତ ହୋଇ ରହିଛି ଏବଂ ଏହି ରହସ୍ୟ ଗୁଡ଼ିକୁ ନେଇକି ହିଁ ବହୁତ ଭକ୍ତ ଶ୍ରୀମନ୍ଦିରକୁ ଛୁଟି ଯାଆନ୍ତି। ଶ୍ରୀମନ୍ଦିରର ଏହି ରହସ୍ୟ ଭରା କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଶ୍ରୀମନ୍ଦିରର ଆଉ କିଛି ରହସ୍ୟ ଯଦି ଆପଣମାନଙ୍କୁ ଜଣାଅଛି, ତାହା ମଧ୍ୟ କମେଣ୍ଟରେ ଲେଖନ୍ତୁ। ଏବେ ଆପଣଙ୍କୁ ଆମର ଶମ୍ଭୁନାଥ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଅବଗତ କରିଦେଉଛି। ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖକୁ ଇତିହାସ ପୃଷ୍ଠା ତଳେ ଚାପି ହୋଇ ରହିଥିବା ଯେକୌଣସି ଅପରାଧ କିମ୍ବା ଯେକୌଣସି ରହସ୍ୟ ଭରା କାହାଣୀ ଶୁଣାଇବୁ। ସେଥିଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ରହସ୍ୟଭରା କାହାଣୀକୁ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।